छात्र छात्री भविष्य सरकार निजुक्ति देलेनि शिक्षक कोंटा भिड़िले ग्रामवासी गाँव शिक्षक युवती कांधरे भार मासिक चंदा आदाय करी देउछंती पारिश्रमिक राज्य रे एमिति चली शिक्षा व्यवस्था गंजाम जिलार गंजाम ब्लॉक अंतर्गत एन बरपल्ली 62 वर्ष पुराना प्राथमिक स्कूल नहांती शिक्षक स्कूल प्रथम रु पंचम श्रेणी जाए पिलांकु पाठ पढ़ा जाउची तेबे 20 जन रु कम पिला थिबारु स्कूल को 2 वर्ष तले बंद करिबा पई तालिकाभुक्त करि देथिले राज्य सरकार मात्र एठारे सही वर्ष ना लेखाइथिले 41 जन पिला मात्र 2 वर्ष बीतीगला ना स्कूल खुलिला ना शिक्षक नियुक्ति हेले फळरे अंधकार भितर को ठेली होई जायची स्कूल ल भाग्य ग्रामवासी कहले माने से माने जाए कमिटी तरफ घरे आसी कहले जी झी एमती स्कूल रे असुविधा टी हो पिला मानकर भविष्य अंधार रे माने तमे जाएगी टिके पिला मानो किछि दिन पई पाठ पढ़ाओ माने स्कूल डा आमर जे पर्यंत रहिनी तो सेमानों को कहिबा अनुसार बड़ मानकर कथा मान कले तो भल ना मु भी आसिक से 2 मास होला पाठ पढ़ाऊँ से कहिबा हिसाब से सेमाने चंदा कलेक्शन करी तते जहाँ भी पैसा दरकार मासू तु जिते कहबू से आम देबू कि तू स्कूलटा स्कूल पिला अनुजाई पाठ पढ़ा बस एम कहले से कथा मुझे 2 मास ऊर्ध पाठ पढ़ाऊँ भी आर्ष गाँव दीदी 2 मास पाठ पढ़ाऊँ ଭବିଷ୍ୟତ ସରକାରଙ୍କ ଉପରେ ନିର୍ଭର କରୁଛି ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ଆମ ସ୍କୁଲ ଆମକୁ ଫେରେଇ ଦିଆଯାଉ ଆମେ ଗ୍ରାମବାସୀ ଚାନ୍ଦା କରିକିରି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ ବୋଲିକିରି ଆମେ ଲିପା ପ୍ରଧାନ ହେଲିକିରି ଜଣେ ଶିକ୍ଷୟତ୍ରୀଙ୍କୁ ଆମେ ଚାନ୍ଦା କରିକିରି 2 ମାସ ହେଲା ଟଙ୍କା ଦେଇକି ସେମାନେ ସିଏ ଆସିକି ଶିକ୍ଷାଦାନ କରୁଛନ୍ତି ବିନା ଗୁରୁରେ ଚାଲିଛି ବିଦ୍ୟାଳୟ ପାଠପଢ଼ାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପୋଷାକ ସହ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଛାତ୍ରଛାତ୍ରୀ ସତେ ଯେମିତି ସରକାରଙ୍କ ସାବତ ପୁଅ ପାଲଟି ଯାଇଛି ଏହି ବିଦ୍ୟାଳୟ ତେବେ 2 ବର୍ଷ ଧରି ଗ୍ରାମର ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବା ପରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗ୍ରାମବାସୀ ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଜଣେ ଶିକ୍ଷକ ଯୁବତୀଙ୍କୁ ମାସିକ କିଛି ଦରମା ଦେଇ 41 ଜଣ ପିଲାଙ୍କ ପଢ଼ା ଜାରି ରଖିଛନ୍ତି ଦିନକୁ 2 ବେଳା ଭାଗ ଭାଗ କରି ଶିକ୍ଷାଦାନ କରାଯାଉଛି ମାତ୍ର ଏ ଯାଏ ଖୋଲିନି ସ୍କୁଲ ଏହାରି ଭିତରେ ସ୍କୁଲ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବ୍ଲକ ଶିକ୍ଷାଧିକାରୀଙ୍କ ବଦଳି ହୋଇସାରିଲାଣି ଆଉ କ'ଣ କହୁଛନ୍ତି ନୂଆ ବ୍ଲକ ଶିକ୍ଷାଧିକାରୀ ଶୁଣନ୍ତୁ ଭବିଷ୍ୟତ ବର୍ତ୍ତମାନ ସରକାର ହିଁ ନିର୍ଭର କରିବ ସରକାର 41 ପିଲା ବର୍ତ୍ତମାନ 41 ପିଲାର ଭବିଷ୍ୟତ କ'ଣ ହେବ ସେଇଟା ସରକାର ହିଁ ଆମଠୁ ଭଲ ଭାବରେ ଜାଣିଛନ୍ତି ଆମେ ତ ଗ୍ରାମବାସୀ ଚାହୁଁଛୁ ଯେ ସବୁବେଳେ ଶିକ୍ଷା ଆମ ପିଲାମାନେ ପଢ଼ି କେମିତି ଉନ୍ନତି କରନ୍ତୁ ନାଇଁ ଦେଖନ୍ତୁ ମୁଁ ତ ଏବେ 2.5 ମାସ ହେଲା ବର୍ତ୍ତମାନ ଜଏନ୍ କରିଛି ଏଇ ସବୁ ବିଷୟରେ ମୁଁ କିଛି ଜାଣିନି ବୁଝିଲେ କି ଯଦି ଆପଣ କହିଲେଣି ତାହେଲେ ମୁଁ ନିଶ୍ଚୟ ସେଇ ବିଷୟରେ ଦେଖିବି ତାକୁ ଟିକେ ଇନକ୍ୱାରି କରିବି ଯଦି ପିଲାମାନଙ୍କର ଯଦି ଏମିତି କୌଣସି ସତର୍କ ଥାଏ ତାହେଲେ ଯାହା ଆମର ସରକାରୀ ଆଦେଶ ଏବଂ ଯାହା ଆମର କାମ ଅଛି କରିକି ପିଲାଙ୍କର କେମିତି ସୁରକ୍ଷା ହବ ସେମାନେ କେମିତି ପାଠ ପଢିବେ ସେଇଟା ଆମେ ସୁନିଶ୍ଚିତ କରିବୁ ପିଲାଙ୍କ ଭବିଷ୍ୟତ ସହ ଖେଳ ବର୍ଷ ପରେ ବର୍ଷ ବିତିବା ପରେ ବି କାହିଁକି ନିଆଯାଉନି ପଦକ୍ଷେପ କେବେ ଖୋଲିବ ସ୍କୁଲ ନା ଶିକ୍ଷା ବିଭାଗର ଏହି ଅଜବ ଖେଳ ଭିତରେ ଉଜୁଡି ଯିବ ପିଲାଙ୍କ ଭବିଷ୍ୟତ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।